ପିଲାମାନେ, ତମେ ସମସ୍ତେ କେମିତି ଅଛ? ଭଲ ଅଛ ନା? ଏବେ ବର୍ତ୍ତମାନ କରୋନା ମହାମାରୀ ଚାଲିଛି। ଆମେ ସମସ୍ତେ ନିୟମ ମାନି ଚଳିବା, ସାବୁନରେ ହାତ ଧୋଇବା, ଘରୁ ବାହାରକୁ ଯିବା ନାହିଁ, ହେଲା? ବାହାରକୁ ଗଲେ ମାସ୍କ ପିନ୍ଧିବା, ହେଲା? ଏଗୁଡ଼ା ସବୁ ମାନି ଚଳୁଛ ନା? ହଉ, ଠିକ୍ ଅଛି। ଆମେ ଆଜି ସମସ୍ତେ ଜାଣିଛ ପିଲେ, ସ୍କୁଲ ବନ୍ଦ ଅଛି, ଆମେ ଅନଲାଇନରେ ସମସ୍ତେ ପାଠ ପଢ଼ୁଛେ। ସରକାରଙ୍କର ନିର୍ଦ୍ଦେଶ ଅଛି, ଆମେ ସମସ୍ତେ ଅନଲାଇନରେ ପାଠ ପଢ଼ିବା ଯେପର୍ଯ୍ୟନ୍ତ ସ୍କୁଲ ନ ଖୋଲା ହୋଇଛି। ପିଲେ, ଆଜି ମୁଁ ତୁମକୁ ସାହିତ୍ୟ ବହିର ଟିକି ଟିକି କବିତାଟିକୁ ପଢ଼ିବି, ହେଲା? ତାହେଲେ ସମସ୍ତେ ବୁଝିପାରିଲ? ଟିକି ଟିକି କବିତାଟିର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ହେଲା ପିଲେ, ସମସ୍ତେ ରେଡ଼ି? ମୁଁ କବିତାଟିକୁ ଆରମ୍ଭ କରୁଛି। ମୋ ସହିତ ତୁମେ ବି ମଧ୍ୟ ବୋଲ। ମୁଁ ବୋଲୁଛି, ତୁମେ ବି ମଧ୍ୟ ଶୁଣ। ପ୍ରଥମେ ଶୁଣ, ତାପରେ ବୋଲିବ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଆଚ୍ଛା ପିଲାମାନେ, ସମସ୍ତେ କବିତାଟି ଶୁଣିଲ ନା? ହଉ, ଠିକ୍ ଅଛି। ତାହେଲେ କବିତାଟିକୁ ମୁଁ ତୁମକୁ ଏବେ ପ୍ରତି ପଦ ବୁଝେଇବି, ହେଲା? ମନ ଦେଇ ଶୁଣ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ସିନ୍ଧୁ, ଆମ କବିତାରେ ଯେଉଁ ସିନ୍ଧୁ, ସିନ୍ଧୁର ଅର୍ଥ ଆମର ହେଲା ସମୁଦ୍ର। ପିଲେ, ମନେ ରହିଲା ନା? ସିନ୍ଧୁର ଅର୍ଥ ସମୁଦ୍ର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ସିନ୍ଧୁ, ଏଇ ଟିକି ଟିକି ଟୋପା ପାଣିରେ ଯେଉଁ ସମୁଦ୍ରଟି ଗଢ଼ା ହୋଇଛି, ଟୋପେ ଟୋପେ ପାଣିରେ ସମୁଦ୍ର, ଏତେ ବଡ଼ ସମୁଦ୍ର ଗଢ଼ା ହୋଇଛି, ହେଲା? ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆମ ଆଖିକି ଦେଖାଯାଉନି, ଆମେ ଏତେ ବଡ଼ ସମୁଦ୍ର ଦେଖୁଛେ, କିନ୍ତୁ ସେଇ ସେଇ ଛୋଟ ବିନ୍ଦୁ ବିନ୍ଦୁ ପାଣିରେ ସେ ଗଢ଼ା ହୋଇଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଧରା ଅର୍ଥ ପୃଥିବୀ। ପୃଥିବୀ ମାନେ ଜାଣିଛ ନା? ପୃଥିବୀ, ଧରା, ବସୁଧ୍ୟା, ଧରିତ୍ରୀ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ସେ ଟିକି ଟିକି ଧୂଳି କଣିକା, ପିଲାମାନେ ଜାଣିଛ ନା? ଧୂଳି କଣିକାରେ, ଛୋଟ ଛୋଟ ଧୂଳି କଣିକାରେ ଏତେ ବଡ଼ ପୃଥିବୀ ସୃଷ୍ଟି ହୋଇପାରିଛି, ବୁଝିପାରିଲ ନା? ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ପାହାଡ଼ ଜାଣିଛ? ଦେଖିଛ ପାହାଡ଼? ପାହାଡ଼, ପଡ଼ିଆ, ନଗର ସବୁ ଏଇ ଛୋଟ ଧୂଳି କଣିକାରେ ହିଁ ଗଢ଼ା ହୋଇପାରିଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ତିଆରି ବନ ମାନେ ଜଙ୍ଗଲ ସୃଷ୍ଟି, ତିଆରି ହେଇଛି, ଗଢ଼ା ହୋଇଛି, ସୃଷ୍ଟି ହୋଇଛି। ଗୋଟିଏ ଗୋଟିଏ ଗଛ ଲଗେଇଲେ ଗୋଟେ ଜଙ୍ଗଲ ସୃଷ୍ଟି ହୋଇପାରେ। ଗୋଟିଏ ଗୋଟିଏ ଗଛ ତମେ ଦେଖିଛ ନା? ଗୋଟେ ଗୋଟେ ଗଛ ଲଗେଇ ବହୁତ ଗଛ ହୋଇଯାଏ, ଗୋଟେ ଜଙ୍ଗଲରେ ପରିଣତ ହୋଇଯାଏ। ଗୋଟିଏ ଗୋଟିଏ କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ସେଇ ଜଙ୍ଗଲ ଲୋକଙ୍କର କେତେ ଉପକାର କରୁଛି, କେତେ ହିତ ସାଧନ କରୁଛି, ଜାଣିଛ ନା? ଜଙ୍ଗଲରୁ ଆମେ ସବୁ କ'ଣ କ'ଣ ପାଉ? ଜଙ୍ଗଲ ଦ୍ୱାରା ଆମେ କେତେ ଉପକୃତ ହେଉଛୁ? ଜଙ୍ଗଲ ନଥିଲେ ଆମର କ'ଣ ହେଇଥାନ୍ତା? ବୁଝିପାରୁଛ ନା? ତେଣୁ ଏତେ ସେଇ ଜଙ୍ଗଲରେ କେତେ ଧନ ଭର୍ତ୍ତି ହେଇଛି, ଯାହାକି ଲୋକମାନଙ୍କର ବଞ୍ଚିବାରେ ସାହାଯ୍ୟ କରୁଛି। ବୁଝିପାରିଲ ନା ପିଲାମାନେ? ତାହେଲେ ଆଜି ଏତିକି ପଢ଼େଇଥିବା। ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପଦ ପଢ଼େଇବା, ହେଲା? ଏଇତକ ଆଜି ଏତିକିରେ ରଖିବା। ତୁମେମାନେ ନେକ୍ସଟ କ୍ଲାସ୍ ପାଇଁକା ଏଇ ଗୀତଟିକୁ ଭଲକି ମନେ ରଖିଥିବ। ତୁମେ ବୋଲିବ, ମୁଁ ଶୁଣିବି, ହେଲା?